ମାଝେ ମତେ ତମେ କ'ଣ ପାଇଁ ଡାକିଲ? ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ କ'ଣ ପାଇଁ? ଦେଖ, ତୁ ଆଜି ମତେ ବହୁତ ଟଲରେଟ୍ କରୁଛୁ, ଆଉ ତୁ କହିବା ପୂର୍ବରୁ ମୁଁ ତତେ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆଇ ଲଭ୍ ୟୁ। ସିରିୟସ୍ଲି? ଅଫ୍ କୋର୍ସ। ନେ କ'ଣ ତୁ? ବାହାଘରରେ ଏତେ କାମ ଭିତରେ ତୁ ମତେ ଏଇଠି କାଇଁ ଢୁକେଇଛୁ? କିଛି କଥା ଥିଲା। ଆବେ ମତେ ବି ଗୋଟେ କଥା କହିବାର ଥିଲା। ହରିଶ, ଖାଣ୍ଟି ହୀରାଟେ ତତେ ବହୁତ ଖୁସିରେ ରଖିବ, ଠିକ୍ସେ ରହିବ, ଜମା ଝଗଡ଼ା କରିବୁନି। ଆଉ ତୁ? ମୁଁ ମଧୁ ଅଛି, ମୁଁ ସେଟ। ଆଉ ଶୁନ, ଅଙ୍କଲ ତତେ ଖୋଜିବେଣି, ତୁ ଘରୁ ଗଲୁ, ଜଲ୍ଦି ଯା। ଟିକେ ତୁ ଟିକେ ମୋ ହେଇ ବାଟ ଗଣା, ତଥାପି ଆମେରେ ହେଲେ ଜଣାଶୁଣା। ଅନେକ ଭିଡ଼ରେ ତୁ ଏକା ମୋ ସାଥୀ। ମୋ ମନରେ ଲେଖି ଦେ ଆଜି ତୁ ଠିକଣା, ସ୍ୱପ୍ନ ତୋର ଲାଗେ କାଇଁ ମତେ ଜଣାଶୁଣା। ହଜିଛି କ'ଣ ଏଇଠି ଗୁଡ଼ିଏ ଛିଡ଼ା ହେଇଛୁ? ଚାଲୁନୁ ସେପଟେ, ଦିବ୍ୟାର ମ୍ୟାରେଜ୍ ଅଛି, ତାଙ୍କ ଘରେ ଟିକେ ହେଲ୍ପ କରିବା। ତୁ କ'ଣ ଭାବୁଛୁ? ମୁଁ ସବୁ ବୁଝୁଛି ରେ। କ'ଣ କହୁଛୁ? ତୋ ବାପା ଆଉ ଦିବ୍ୟାର ବାପା, ପିଲାଦିନୁ ତମ ବାହାଘର ଠିକ୍ କରିଥିଲେ ଜଗନ୍ନାଥଙ୍କ ରାଣ ଖାଇକି, କିନ୍ତୁ ସେ ରହିଲେନି। ତୁ କ'ଣ ଭାବୁଛୁ? ତୋ ମନ ଭିତରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ତୁ ମତେ ଲୁଚଉଛୁ,
କଣ ଏମିତି କିଛି ନାହିଁ ଏଗୁଡା, ତୁ ଯିବୁ ନା ନାଇଁ କହିଲୁ? ମୋର ସେପଟେ ବହୁତ କାମ ଅଛି, ମୁଁ ଚାଲିଲି। ଆରେ ସାଇ, ଏ ସାଇ, ଆରେ ଟିକେ ଶୁଣରେ।